ଇଏ ଲଡ଼ୁ ବାବା ଛତ୍ରା କାମଲିଙ୍ଗ ପାତାଳ ବୁଟିକି ବାହାରିଲେ ବାହାର ସେଥିପାଇଁ ଶ୍ଳୋକରେ ବଜିଲେ ଦାକ୍ଷ ମହାନ ଚନ୍ଦ୍ରମୁଣ୍ଡ ସଂସାର ସାରୁନ୍ଦ୍ର ଭବନ ଭବାନୀ ସହିତ ପାତାଳ ଫୁଟିକି ବାହାରିଛନ୍ତି ମହାପ୍ରଭୁ। ଏଇଠି ରେଖା ପଡ଼ିଛି ବିଭକ୍ତି ଗାଁର ରେଖା, ଉତ୍ତର ଭାଗ ବିଷ୍ଣୁ, ଦକ୍ଷିଣ ଭାଗ ଶିବ। ଏଠି ବେଲପତ୍ର ଏବଂ ତୁଳସୀ ଉଭୟ ଲାଗିଗଲୁ। ଶିବଙ୍କ ମସ୍ତକରେ ଚନ୍ଦ୍ର ଥିଲା ଆକାଶରେ, ଯାହାକୁ ଚନ୍ଦ୍ର ମୌଳି ବୋଲି କହିଲି। ଏଇ ଯୋଉ ଗୋଲା ଗାଁ ପଡ଼ିଛି ବିଷ୍ଣୁଙ୍କର ସୁଦର୍ଶନ ଚତ୍ର, ଇଏ ଯୋଉ ରେଖା ପଡ଼ିଛି ଶିବ ଏବଂ ବିଷ୍ଣୁ ଭାବରେ ନାଗଯଜ୍ଞ ପହିଲା ଗାଁର ପଡ଼ିଲା। କିମ୍ବଦନ୍ତ ଥିଲା ବୋଲି କପିଳା ଗାଁ କ୍ଷୀର ଦଉଥିଲା, ଗୌରବ ମୁଖ ଲୋକ ମତେ ଦଉନି ପିଲା ଠାକୁର ମା ଦବା ନାଗିରେ ରାଗରେ ପ୍ରହାର କରିଥିବା ବାଡ଼ି ଦେଇଛି ଗାଈର ପାଦ ଦିନ ବଜି ପୂର୍ବ ଏବଂ ପଶ୍ଚିମ ଦୁଇ ପଟେ ଗାଈର ପାଦ ଦିନ ବଜେ। ଏଇ ପାଦ ବଳରେ ମନରେ ଭାବନା।